ଦେଖନ୍ତୁ ସାଙ୍ଗମାନେ ମୋ ଗୋଡ଼କୁ ଦେଖନ୍ତୁ। ଜଣେ ଲୋକ କହିବେ ନାଇଁ ମିଛ କହୁଛି। ଦେଖନ୍ତୁ ଆଜିକୁ ମାସେ ହେଲାନି ବନ୍ଧା ହେଇକି ଅଛି, ଆଉ 2 ଦିନ ପରେ ଖୋଲିଯିବ। ମୁଁ ସେଇଥିପାଇଁ ତ ଖୁସି ଅଛି ଭାରି ଯେ ଯାହା ବି ହଉ ଏତେ ଦିନ ପରେ ମାନେ ଖୋଲା ହେବ। ସବୁ ଆକ୍ଚୁଆଲି ସବୁ କରିପାରୁଛି କିନ୍ତୁ ଯାହାହେଲେ ବି ବନ୍ଧା ହେଇଛି। ମୋତେ ଲାଗୁଛି ମୁଁ ମାନେ ବଡ଼ ବଡ଼ ଯେଉଁ ବୁଟ୍ ଗୁଡ଼ା ନାହିଁ କି ତାକୁ ପିନ୍ଧି ଭଳିଆ ଲାଗୁଛି। ଆଉ କମ୍ଫର୍ଟେବଲ୍ ଏତେ ଲାଗୁନି। ବାଥରୁମ୍ ଯିବା ବେଳକୁ ଟିକେ ମାନେ ଅସୁବିଧା ହେଉଛି। ସେଇଥିପାଇଁ ମୋତେ ଏତେ ବି ଭଲ ଲାଗୁନି। ତଥାପି କ'ଣ କରିବ, କିନ୍ତୁ ଏବେ ଏମିତି ଅଭ୍ୟସ୍ତ ହେଇଗଲେଣି ଯେ ଆଉ ମାନେ ୟାକୁ ଆଉ କିଛି ମୋତେ ଫିଲ୍ ହେଉନି ଯେ ମୋର ଏମିତି ଗୋଟେ ବନ୍ଧା ହେଇଛି କି କ'ଣ ବୋଲି। ତ କ'ଣ କରିବା, 2 ଦିନ ପରେ ଖୋଲା ହେଲେ ପୁଣି ଆଉ ଥରେ ଆପଣଙ୍କୁ ଦେଖେଇବି। ମୋର ଆଜି ଏମିତି କିଛି ଭିଡ଼ିଓ ବନେଇବାର କିଛି ମୋଟିଭ୍ ନଥିଲା, କିନ୍ତୁ ଯେହେତୁ 2 ଦିନ ପରେ ମୋର ଏଇଟା ମାନେ ଖୋଲା ହେବ, ପ୍ଲାଷ୍ଟର ଖୋଲା ହେବ, ତ ମୁଁ ଭାବିଲି ଟିକେ ଯାହା ବି ହଉ ମେମୋରି ସାଉତିକି ରଖିବି। କାହିଁକିନା ଆଉ ଭଗବାନ ନ କରନ୍ତୁ ଏମିତି ମୋର କେବେ ଆଉ ଏମିତି ହଉ। ତ ସେଇଥିପାଇଁ ଭାବିଲି ଟିକେ ମେମୋରି ସାଉତିକି ରଖିଦେବି ଯେ ଯେବେ ମୁଁ ଦେଖିବି କି ଇନ୍ ଫ୍ୟୁଚରରେ କେବେ ଦେଖିବି, ମାନେ ମୋତେ ସେତେବେଳେ ମୋର ଏଇସବୁ ଜିନିଷ ମନେ ପଡ଼ିଯିବ ଯେ ମୁଁ କେମିତି କ'ଣ ମାନେ ହେଇଥିଲି, କି କାହାକୁ ମୁଁ ଦେଖେଇ ପାରିବି ବୋଲି ଭାବିକି ମୁଁ ଭାବିଲି ଆଜି ଟିକେ ନା ଭିଡ଼ିଓଟା ବନେଇଦେବା। କାହିଁକିନା କାଲି ପରଦିନ ଟାଇମ୍ ମିଳିବ ନ ମିଳିବ। ଆଉ ମୁଁ ତ ଘରେ ଏକା ରୁହେ, ଏକା ମାନେ ହଜବେଣ୍ଡଙ୍କ ସାଙ୍ଗରେ ରୁହେ। ତ ସେଇଥିପାଇଁ ଟିକେ ମାନେ ମ୍ୟାନେଜ୍ ହେଇଯାଉଛି। ହଜବେଣ୍ଡ ତ ସେ ଖାଇ ପିଇକି ତାଙ୍କର ବାହାରିଗଲେ ସନ୍ଧ୍ୟାବେଳେ ଯାଇକି ଆସନ୍ତି। ମୁଁ ମୋର ଯାହା ଟୁକୁଟାକ ବନେଇକି ଖାଇଦିଏ। ଆଉ ଏମିତି ସବୁ ସଂସାର ଚାଲିଛି, ଆଉ କ'ଣ କରିବା। ସେଇ ଭିତରେ କିଛି ସର୍ଟସ୍ ବି ବନେଇ ଦିଏ। ତାପରେ ସ୍ୱାମୀ ଆସିଲେ ପୁଣି ରୋଷେଇବାସ ରୁଟି ତରକାରୀ ଯାହା ହେବା କଥା ସେମିତି ଚାଲେ। ଏମିତି ଚାଲିଛି ମୋ ନିତିଦିନିଆ ମାନେ ଦିନଚର୍ଯ୍ୟା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଆମାଜନରୁ ପାର୍ସଲ୍ ଆସିଥିଲା ହଜବେଣ୍ଡଙ୍କ ପାଇଁ, ଗୋଟେ ସରପ୍ରାଇଜ୍ ଗିଫ୍ଟ। ଏବେ ହଜବେଣ୍ଡ ଓପେନ୍ କରିକି ଦେଖେଇବେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ବୋଟ୍ର ୱାଚ୍ଟା। ଅଛି ତ ଭିତରେ ମୋବାଇଲଟା। ଦେଖନ୍ତୁ ଓପେନ୍ କରିକି ଦେଖାଉଛନ୍ତି। ବଢ଼ିଆ, ପୁରା ସୁନ୍ଦର ହେଇଛି, ୟୁନିକ୍ ଲାଗୁଛି। ଚାର୍ଜରଟା ଟିକେ ଦେଖେଇ ଦିଅ। ଏଇଟା ଚାର୍ଜର ଦେଇଛି ତା ସାଙ୍ଗରେ, ଗୋଟେ ଚାର୍ଜର ଆଉ ୱାଚ୍ ଅଛି, ବାସ୍ ସେତିକି। ଆଉ ଗୋଟେ ଗ୍ୟାରେଣ୍ଟି ୱାରେଣ୍ଟି କାର୍ଡ଼ ଦେଇଛି, ଏଇଟା ବାସ୍। ଦେଖନ୍ତୁ ମୋ ଗେଟଅପ୍ଟା କେମିତି ଲାଗୁଛି। ମୋତେ ନିଜକୁ ଦେଖିଲା ବେଳକୁ ନିଜକୁ ଭାରି ହସ ଲାଗୁଛି। ଆଉ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁଥିଲେ କମେଣ୍ଟ କରିବେ। ମୋତେ ତ ଏତେ ବି ମାନେ ଲାଗୁନି ଖାସ୍, ତଥାପି ଚଳିବ, ଆଉ କ'ଣ କରାଯିବ। ବହୁତ ଡର ଅଛି, ଲୋକ ପସନ୍ଦ କରିବେ ନ କରିବେ, ତଥାପି ଟ୍ରାଏ କରୁଛି। ଆପଣଙ୍କୁ ଭଲ ଲାଗିଲେ ମୋ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ରାଧେ ରାଧେ।